ବିଜେପି ଲୋକମାନେ ଯେଉଁମାନେ ନେତାମାନେ କହୁଛନ୍ତି ସେମାନେ କ'ଣ ଗାଁରୁ ଆସିନାହାନ୍ତି? ସେମାନେ ତେଣୁ ତାଙ୍କ ଚାଷୀମାନେ ଉଷୁନା ଚାଉଳ, ଆମ ଲୋକଙ୍କର ଖାଇବା ଅଭ୍ୟାସ ହେଉଛି ଉଷୁନା, ଅଧିକାଂଶ ଲୋକ ଖାଆନ୍ତି, ତେଣୁ ଉଷୁନା ପ୍ରଡ୍ୟୁସ୍ କରୁଛନ୍ତି। ତେଣୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଚାଷୀମାନେ ବିଶେଷ କରି କୋଭିଡ଼ ଟାଇମ୍ରେ ଯେତେବେଳେ ତାଙ୍କ ଉପରେ ଗୋଟେ ବୋଝ ପଡ଼ୁଛି, ଆର୍ଥିକ ବୋଝ, ଅନ୍ୟ ଜିନିଷପତ୍ରର ଦରଦାମ ଆଜି ଅହେତୁକ ଦରଦାମ ବୃଦ୍ଧି ହୋଇଯାଇଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର, ସେତିକିବେଳେ ଚାଷୀଙ୍କଠୁ ନ କିଣି ଗୋଡ଼ାମରେ ରହିଲେ ତାକୁ ଓଡ଼ିଶା ସରକାର ଯେତିକି ପାରୁଛନ୍ତି, ଯେହେତୁ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ, ତେଣୁ ତାକୁ ପ୍ରୋକ୍ୟୋର କରିଛନ୍ତି 52 ଲକ୍ଷ ଟନ୍ 77 ଲକ୍ଷର କନ୍ଭର୍ସନ୍କୁ। ତେଣୁ ତାକୁ ନେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।